ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମାତୃ ଦିବସ ଉପରେ ଏକ ସୁନ୍ଦର ଭାଷଣଟିଏ ନେଇ ଆସିଛି ଏବଂ ମାତୃ ଦିବସ ଉପରେ ସୁନ୍ଦର ଭାଷଣ ସହିତ ଆପଣ ଏଥିରୁ ମାତୃ ଦିବସ ଉପରେ ରଚନା ମଧ୍ୟ ଲେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ସୁନ୍ଦର ଭାଷଣଟି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଭାଷଣଟି। ମାତୃ ଦିବସ। ବରେଣ୍ୟ ଅତିଥି ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା, ମୋର ପ୍ରିୟ ସହପାଠୀଗଣ ଏବଂ ସଭାରେ ଉପସ୍ଥିତ ସମସ୍ତ ସଭାସଦ୍ଗଣ, ଆଜି ଏହି ବକ୍ତୃତା ପ୍ରତିଯୋଗିତାର ବିଷୟବସ୍ତୁ ମାତୃ ଦିବସ ବିଷୟରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆମେ ସମସ୍ତେ ସ୍ୱୀକାର କରିବା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମାଆର ସ୍ଥାନ ସର୍ବୋଚ୍ଚରେ। ତାର କାହା ସହିତ ତୁଳନା ନାହିଁ। ସେ ଅତୁଳନୀୟ, ଅନନ୍ୟା। ସନ୍ତାନ ପାଇଁ ତା ବକ୍ଷୁରୁ ଯେମିତି ଅମୃତର ଧାରା ଝରେ, ତା ମୁହଁର କଥାରେ ସେମିତି ମଧୁ ବରଷେ। ତା ଆଖିର ଚାହାଣୀରେ ପାପୀ ବି ମୁଗ୍ଧ ହୁଏ। ତା ସ୍ନେହର ଡୋରିରେ ବନ୍ଧା ପଡ଼ିଯାଏ ଦୁନିଆ। ସେ ମା ପାପୀର ହେଉ ବା ପୁଣ୍ୟାତ୍ମାର ହେଉ, ତା ପାଖରେ ପାତର ଅନ୍ତର ନଥାଏ। ନାରୀ ସାକ୍ଷାତ ଲକ୍ଷ୍ମୀ, ଶକ୍ତି ସ୍ୱରୂପିଣୀ। ଏଣୁ ଭାରତୀୟ ବିଚାରରେ ନାରୀର ଭୂମିକା ବନ୍ଦନୀୟା। ନାରୀ ବିନା ଗୃହର ଅସ୍ତିତ୍ୱ ନାହିଁ। ତେଣୁ ଏହି ଶକ୍ତି ସ୍ୱରୂପିଣୀ, ନାରାୟଣୀ, ଜନକଲ୍ୟାଣୀ, ମମତାମୟୀ ମାଆକୁ ଶ୍ରଦ୍ଧା ଏବଂ ସମ୍ମାନ ଦେବା ଆମର ସର୍ବାଦୌ କର୍ତ୍ତବ୍ୟ। ଏଇ ମାଆମାନଙ୍କ ସମ୍ମାନାର୍ଥେ ପ୍ରଥମେ ପ୍ରାଚୀନ ଗ୍ରୀସ୍ ଦେଶରେ ଦେବତା ମା ରିଆଙ୍କ ସମ୍ମାନାର୍ଥେ ପାଳନ କରାଯାଇଥିଲା। 1600 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ମାଆଙ୍କୁ ସମ୍ମାନ ଦେବାକୁ ମଦର ସଣ୍ଡେ ବା ମାତୃ ଦିବସ ମେ ମାସର ଚତୁର୍ଥ ରବିବାରକୁ ପାଳନ କରୁଥିଲେ। ସେତେବେଳେ ଇଂଲଣ୍ଡ ଦେଶରେ ବହୁ ବିତ୍ତଶାଳୀ ବ୍ୟକ୍ତିଙ୍କ ପାଖରେ ଅନେକ ଲୋକ ଚାକର ଭାବେ କାର୍ଯ୍ୟ କରୁଥିଲେ। ମଦର୍ସ ଡେ ଦିନ ସେମାନେ ଘରକୁ ଯିବା ପାଇଁ ଛୁଟି ମିଳୁଥିଲା। ସେ ଦିନ ପାଇଁ ସ୍ୱତନ୍ତ୍ର ଏକ ପ୍ରକାର କେକ୍ ତିଆରି କରାଯାଉଥିଲା। ତାହା ମଦର କେକ୍ ନାମରେ ପରିଚିତ। ଏହି କେକ୍ ନେଇ ମାଆଙ୍କୁ ସେମାନେ ଭେଟୁଥିଲେ ଏବଂ ମାଆଙ୍କର ଶ୍ରଦ୍ଧାଶୀର୍ବାଦ ପ୍ରାପ୍ତ ହୋଇ ଫେରୁଥିଲେ। କ୍ରମଶଃ ସମଗ୍ର ୟୁରୋପରେ ଏହି ଦିବସ ଉତ୍ସବ ରୂପରେ ପାଳିତ ହେଲା। ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରଥମେ 1872ରେ ବୋଷ୍ଟନଠାରେ ମଦର୍ସ ଡେ ପାଳିତ ହେଲା। 1906ରେ ଏହାକୁ ଜାତୀୟ ସ୍ତରରେ ପାଳନ କରାଗଲା। ପରେ ପରେ ବିଭିନ୍ନ ଦେଶ ଏହାକୁ ବର୍ଷର ବିଭିନ୍ନ ସମୟରେ ପାଳନ କଲେ। ପାଶ୍ଚାତ୍ୟ ଦେଶମାନଙ୍କରେ ଏହା ପାଳନ ହେଉଥିଲେ ମଧ୍ୟ ଆମ ପାଇଁ ଏହା ପାଳନୀୟ। ପାଶ୍ଚାତ୍ୟର ଅନ୍ୟ ସବୁ ସଭ୍ୟତା ଆମ ସଭ୍ୟତାର ପରିପନ୍ଥୀ ନ ହେଲେ ମଧ୍ୟ ମାତୃପୂଜାକୁ ଏଡ଼ାଇ ଦେଇ ହେବ ନାହିଁ। ମାତୃତ୍ୱର ପ୍ରତିବେଦନ ସର୍ବତ୍ର ଗ୍ରହଣୀୟ, ସ୍ପୃହଣୀୟ ମଧ୍ୟ। ମା ଏକ ନାରୀ ନୁହେଁ, ଏହା ସମଗ୍ର ମାନବ ଜାତିର ନମସ୍ୟା। ତାର ମାତୃତ୍ୱ ଏକ ବ୍ୟକ୍ତି ସୃଷ୍ଟିକାରୀ ନୁହେଁ, ଏହା ବିଶ୍ୱ ସୃଷ୍ଟିର ପରାକାଷ୍ଠା। ଦୟା, କ୍ଷମା, ସହନଶୀଳତା, ସେବା, ତ୍ୟାଗର ଜୀବନ୍ତ ପ୍ରତିମୂର୍ତ୍ତି ଏହି ମା। ସନ୍ତାନ ପାଇଁ ତାର ସକଳ କର୍ମ ସ୍ୱାର୍ଥହୀନ, ନିଷ୍କାମ। ଦେଶ, ଜାତି, ଧର୍ମ, ବର୍ଣ୍ଣର ବିଭେଦ ନଥାଏ ଏଥିରେ। ଶତପୁତ୍ରର ଜନନୀ ଗାନ୍ଧାରୀ ବିଶ୍ୱ ସନ୍ତାନର ମଙ୍ଗଳ କାମନା କରି ବିଶ୍ୱମାତା ବୋଲାଇଛନ୍ତି। କେଉଁ ପୁରାତନ କାଳରୁ ମାତୃପୂଜାକୁ ଆମ ସଂସ୍କୃତିରେ ପ୍ରାଧାନ୍ୟ ଦିଆଯାଇଛି। ସେଥିପାଇଁ ବେଦ କହିଛି, ମାତୃଦେବ ଭବଃ। ସେହି ବିଶ୍ୱବନ୍ଦିତା ମା ଆଜି ନିର୍ଯାତିତା, ଅସହାୟା। ଆଧୁନିକ ସଭ୍ୟତାରେ ଚଳାଚଳ ହେଉଥିବା ପୁଅ ବୋହୂମାନଙ୍କ ପାଇଁ ପୂଜାର ଯୋଗ୍ୟା ମା ଆଜି ଅପୂଜ୍ୟା, ଅଦରକାରୀ। ସନ୍ତାନର ସୌଭାଗ୍ୟକୁ ଗଢ଼ି ଦେଇଥିବା ମା ଆଜି ପରିତ୍ୟକ୍ତା ସେଇ ସନ୍ତାନମାନଙ୍କ ଦ୍ୱାରା। ଯାହାର ନିର୍ଭୟ କୋଳରେ ଦିନେ ତା ସନ୍ତାନ ଅଚିନ୍ତାରେ ଶୋଇପଡ଼ିଥିଲା, ସେ ସନ୍ତାନ ଆଜି ଗୃହରେ ବି ଟିକିଏ ସ୍ଥାନ ଦେଇପାରୁନି ମାଆକୁ। ତା ପାଇଁ ଜରାନିବାସ ନ ହେଲେ ନୀଳାଚଳ ଧାମରେ ନିରାଶ୍ରୟ ଭାବେ ଜଗନ୍ନାଥଙ୍କୁ ଭରସା କରି କାଳ କାଟୁଛି। ଦିନେ ସେଇ ମା ସନ୍ତାନର ଲାଳନ ପାଳନରେ ବ୍ୟସ୍ତ ରହି ଠାକୁରଙ୍କୁ ଭୁଲି ଯାଇଥିଲା, କିନ୍ତୁ ଆଜି ତାଙ୍କରି ଧାମରେ ନିରାଶ୍ରୟ ଭାବେ କାଳିଆଙ୍କୁ ଭରସା କରି ପୁଣି ତାଙ୍କର ଉନ୍ନତି, ତାଙ୍କରି ସୁସ୍ଥ ଶରୀର ଓ ସୁଖ ସଂସାରର କାମନା କରେ ଓ ଦୀପ ଜାଳେ। ସତରେ କେତେ ପବିତ୍ର ଏଇ ମାଆର ଅନ୍ତର, କେତେ ପୁଣ୍ୟମୟୀ ସେ ଜନନୀ। ଜନନୀର ସମ୍ମାନାର୍ଥେ ଖାଲି ଏହି ମାତୃଦିବସର ଆବାହନ ଭାଷଣ ମୁହଁରେ କହିଦେଲେ ମାତୃଜାତି ପ୍ରତି ସମ୍ମାନବୋଧ ସୃଷ୍ଟି ହୁଏ ନାହିଁ। ସନ୍ତାନ ଭାବେ ମାଆର ପ୍ରକୃତ ସେବା ପୂଜା କଲେ ହିଁ ମାତୃଦିବସର ସଫଳତା ଉପଲବ୍ଧି କରିହେବ। ଶେଷରେ ସେଇ ଅମୃତଦାୟିନୀ କରୁଣାମୟୀ ମାଆର ପାଦତଳେ ଅଭୂମ ପ୍ରଣତି ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ତେଣୁ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।